ଗନ୍ଧମାର୍ଦ୍ଧନ ପର୍ବତର ଦକ୍ଷିଣ ପାର୍ଶ୍ୱରେ ବଲାଙ୍ଗୀରର ହରିଶଙ୍କର ପୀଠ। ପଶ୍ଚିମ ଓଡ଼ିଶା ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ହରିଶଙ୍କର ନ ବୁଲିଲେ ତାଙ୍କ ବୁଲିବା ଅଧା ରହିଗଲା ବୋଲି କୁହନ୍ତି। ତେଣୁ ଏହି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହରିଶଙ୍କରରେ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେବାକୁ କାହିଁ କେତେଆଡ଼ୁ ପ୍ରକୃତି ପ୍ରେମୀମାନେ ଆସିଥାନ୍ତି। ନୃସିଂହନାଥ ଓ ହରିଶଙ୍କରକୁ ଦର୍ଶନ କରିବା ସହିତ ଏଠାରେ ଥିବା ଜଳପ୍ରପାତରେ ଜଳକ୍ରୀଡ଼ା କରି ପର୍ଯ୍ୟଟକମାନେ ସ୍ୱର୍ଗୀୟ ତୃପ୍ତି ଅନୁଭବ କରନ୍ତି। ଏଥିସହ ଏଠାରେ ଆପଣ ଗନ୍ଧମାର୍ଦ୍ଧନ ପାହାଡ଼ ଚଢ଼ିବାର ରୋଚକ ଅନୁଭୂତି ଲାଭ କରିପାରିବେ। ଭୁବନେଶ୍ୱର ଠାରୁ 415 କିଲୋମିଟର ଦୂରରେ ବଲାଙ୍ଗୀର ସଦର ମହକୁମା ଅବସ୍ଥିତ। ସେଠାରୁ ଖପ୍ରାଖୋଲ ରାସ୍ତାରେ 81 କିଲୋମିଟର ଗଲେ ପଡ଼ିବ ହରିଶଙ୍କର ପୀଠ। ତେବେ ଏଠାକୁ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ଯାନ କରି ଯାଇପାରିବେ।